ସକାଳୁ ସକାଳୁ ସମୁଦ୍ର ପରି ମନ ଅଶାନ୍ତ। ଖାଲି ମୋର ନୁହେଁ, ସମସ୍ତେ ବହୁତ ଦୁଃଖୀ। କିନ୍ତୁ ଦୁଃଖକୁ ନୀରବରେ ସହିବାର ଅଭ୍ୟାସ ଆମ ପରିବାରରେ। କୌଣସି ଗୋଟେ ଅଘଟଣ ଘଟିଲେ ସେ ବିଷୟରେ ବାରମ୍ବାର ଆଲୋଚନା କରି ନିଜର କୌଣସି କର୍ତ୍ତବ୍ୟ ବନ୍ଦ କରିବାକୁ ଆମେ କେହି ବି ପସନ୍ଦ କରୁନି। ସକାଳୁ ଆଜି ବି ପିଲାମାନେ ସ୍କୁଲ ଗଲେ। ସ୍କୁଲ ଯିବା ପୂର୍ବରୁ ସେମାନେ ସମସ୍ତେ ଆସି ବାଛୁରୀକୁ ଗେଲ କରନ୍ତି। ମୋତେ ପଚାରିଲେ, ବୋଉ ଛୋଟ ଗାଈ କୁଆଡ଼େ ଗଲା? ମୁଁ କହିଲି ସେ ଗୁହାଳେ ଅଛି। ହଠାତ୍ ତାଙ୍କୁ କ'ଣ କହିବି? ସେମାନେ ଦୁଃଖୀ ହୋଇପଡ଼ିବେ। ଜୀବନରେ ବହୁତ ପଶୁପକ୍ଷୀ ପାଳିଛି, ବହୁତ କାନ୍ଦିଛି। ବୟସ ହୋଇଗଲା ପରେ ଏବେ ମନ ବୁଝିଯାଏ, ସତରେ ସେତିକି ଦିନ ପାଇଁ ସେ ଆସିଥିଲା। କି ସୁନ୍ଦର ଚାନ୍ଦମୁହିଁ ବାଛୁରୀଟିଏ, ଆମ ଗୁହାଳକୁ ଆଲୁଅ କରିଦେଇଥାନ୍ତା। କିନ୍ତୁ ଆମ ଗୁହାଳେ ତାର ରହିବାର ଯୋଗ ନାହିଁ। କାଲି ରାତି 3ଟା ଯାଏଁ ଆମେ ସମସ୍ତେ ତାକୁ ଦେଖିଛୁ। ସେ ଭଲ ଥିଲା, କିନ୍ତୁ ସକାଳକୁ ସେ ମରିଯାଇଥିଲା। ହଉ, ଏତିକି ସାନ୍ତ୍ୱନା। ସେ ପଶୁ ଜନ୍ମରୁ ମୁକ୍ତି ପାଉ। ସେ ଜନ୍ମ ହେଲା, ତା ମାଆକୁ ବଞ୍ଚେଇ ଦେଲା। ସେ ପେଟରେ ଥିଲେ ହୁଏତ ତା ମାଆ ମରିଯାଇଥାନ୍ତା। ଏଇ ଆତ୍ମସନ୍ତୋଷ ନେଇ ସମସ୍ତେ